ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଚର୍ଚ୍ଚିକା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡାକ୍ତର ତପସ୍ୱିନୀ ମହାପାତ୍ର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଣ୍ଟରଟେନ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ। ଆଗାମୀ 7 ଦିନ ଆପଣମାନଙ୍କ ପାଇଁ କିପରି କଟିବ? ଚାକିରି, ବ୍ୟବସାୟ, ଶିକ୍ଷା, ସ୍ୱାସ୍ଥ୍ୟ, ପାରିବାରିକ ଜୀବନ ଓ ଆର୍ଥିକ କ୍ଷେତ୍ରରେ କ'ଣ ରହିଛି ଗ୍ରହ ନକ୍ଷତ୍ରମାନଙ୍କର ସଂକେତ? ଆସନ୍ତୁ ଜାଣିବା ବୈଦିକ ଓ ଜ୍ୟୋତିଷ ଆଧାରରେ ଏହି ସପ୍ତାହର ବିସ୍ତୃତ ରାଶିଫଳ। ଏ ସପ୍ତାହଟି ଜୁଲାଇ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ପର୍ବପର୍ବାଣୀ ଗୁଡ଼ିକ? ଜୁଲାଇ ତା 20 ତାରିଖ ସୋମବାର, ହେରା ପଞ୍ଚମୀ। ଜୁଲାଇ ତା 21 ତାରିଖ ମଙ୍ଗଳବାର, ପରଶୁରାମାଷ୍ଟମୀ ଓ ତାରିଣୀ ବ୍ରତ। ଜୁଲାଇ ତା 24 ତାରିଖ ଶୁକ୍ରବାର, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଜୁଲାଇ ତା 25 ତାରିଖ ଶନିବାର, ହରିଶୟନ ଏକାଦଶୀ, ରଥ ଉପରେ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ବିଖ୍ୟାତ ସୁନାବେଶ। ଏ ଥିଲା ଏ ସପ୍ତାହର ପର୍ବପର୍ବାଣୀ ଗୁଡ଼ିକ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଏ ସପ୍ତାହର ରାଶିଫଳ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟେକଟି ପ୍ରତିଯୋଗିତାରେ ଜୟଯୁକ୍ତ ହେବେ। ଧନ, ମାନ, ସମ୍ମାନ, ଯଶ, ଗୌରବ ମିଳିବ। ଦାମ୍ପତ୍ୟ ଜୀବନ ହସ ଖୁସିରେ ଅତିବାହିତ ହେବ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଲାଭ କରିବେ। ବିଭିନ୍ନ ଦିଗରୁ ଆୟ ବୃଦ୍ଧି ଘଟିବ। ରାଜନେତାମାନେ ରାଜନୀତି କ୍ଷେତ୍ରରେ ବହୁ ସମ୍ମାନର ଅଧିକାରୀ ହେବେ। ଛାତ୍ରଛାତ୍ରୀମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ମା ପାର୍ବତୀଙ୍କୁ ଦର୍ଶନ କରନ୍ତୁ ଏବଂ ସାତଟି ଲାଲ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ। ଏ ସପ୍ତାହଟି ଆପଣଙ୍କର ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ମାନସିକ ଦୁଶ୍ଚିନ୍ତା, ଶାରୀରିକ ଅସୁସ୍ଥତା ଏବଂ ଅସ୍ଥିରତା ମଧ୍ୟରେ ଦିନଗୁଡ଼ିକ ଅତିବାହିତ ହେବ। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖା ଦେଇପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଯାଇପାରେ, କିନ୍ତୁ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଶୁଭ ଫଳ ଲାଭ କରିବେ। ପରିବାରରେ ଥିବା ମନାନ୍ତର, ମତାନ୍ତର ଦୂର ହୋଇ ସୁଖ ଶାନ୍ତି ଅନୁଭବ କରିବେ। ଗୁପ୍ତ ଶତ୍ରୁମାନେ ପରାଜିତ ହେବେ। ସନ୍ତାନ ସନ୍ତତିମାନେ ଆଜ୍ଞାଧୀନ ହେବେ। ଏପରିକି ସନ୍ତାନମାନଙ୍କର କାର୍ଯ୍ୟରେ ଆପଣ ଗର୍ବିତ ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଗ୍ରହୀ ହେବେ। ବ୍ୟବସାୟ ବାଣିଜ୍ୟ କରୁଥିଲେ ପୂର୍ବ ଅପେକ୍ଷା ଅଧିକ ଲାଭବାନ ହେବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ନୃସିଂହଙ୍କୁ ଧ୍ୟାନ କରନ୍ତୁ ବା ନୃସିଂହଙ୍କୁ ଦର୍ଶନ କରି ଘୃତ ଦୀପଟିଏ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ଏ ସପ୍ତାହଟି ଆପଣଙ୍କର ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନର ଅଧିକାରୀ ହେବେ। ନିର୍ମାଣାଧୀନ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ, କିନ୍ତୁ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଜଗି ରଖି ଚଳନ୍ତୁ। ସଞ୍ଚିତ ଅର୍ଥ ବ୍ୟୟ ହୋଇଯାଇପାରେ। ଅଧିକ ଧାର କରଜ କରିବାକୁ ବାଧ୍ୟ ହେବେ। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ବାଦ ବିବାଦ ଦେଖା ଦେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କରୁଥିଲେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ କ୍ଷୟକ୍ଷତିର ସମ୍ଭାବନା ରହିଛି। କୌଣସି ଦୁଃଖପୂର୍ଣ୍ଣ ସମ୍ବାଦ ପାଇ ମନ ବ୍ୟତିବ୍ୟସ୍ତ ହୋଇପଡ଼ିବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ସମ୍ପର୍କରେ। ଦେହ ମନ ସୁସ୍ଥ ରହିବ। ମନ ପ୍ରଫୁଲ୍ଲ ରହିବ। କର୍ମମୟ ଜୀବନ ଆନନ୍ଦମୁଖର ହେବ। ଉଚ୍ଚ କର୍ତ୍ତୃପକ୍ଷଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ପାଇ ଉନ୍ନତି ଲାଭ କରିବେ। ନ୍ୟାୟାଳୟରେ ଥିବା ନ୍ୟାୟ ଆପଣଙ୍କ ସପକ୍ଷରେ ଯିବ। ଗୁପ୍ତ ଶତ୍ରୁମାନେ ପରାଜିତ ହେବେ। କୌଣସି ନୂତନ ଯାନବାହନ ବା ଭୂମି କ୍ରୟ କରିପାରନ୍ତି। ସନ୍ତାନ ସନ୍ତତିମାନଙ୍କ କାର୍ଯ୍ୟରେ ସନ୍ତୋଷ ଲାଭ କରିବେ। ବ୍ୟବସାୟ ବାଣିଜ୍ୟ କରୁଥିଲେ ଆଶାନୁରୂପ ଶୁଭ ଫଳ ଲାଭ କରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଶ୍ୱେତ ଚନ୍ଦନର ଟୀକା ମଥାରେ ଲଗାନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ସମ୍ପର୍କରେ। ଏ ସପ୍ତାହଟି ଆପଣଙ୍କର ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଶାରୀରିକ ଓ ମାନସିକ ଅଭିବୃଦ୍ଧି ଘଟିବ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ, କିନ୍ତୁ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଜଗି ରଖି ଚଳନ୍ତୁ। ବ୍ୟବସାୟ ବାଣିଜ୍ୟ କରୁଥିଲେ ଲାଭ ପରିବର୍ତ୍ତେ କ୍ଷତି ସହିବାକୁ ପଡ଼ିପାରେ। ଏପରିକି କୌଣସି ଦ୍ରବ୍ୟ ଚୋରି ମଧ୍ୟ ହୋଇଯିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଯୁକ୍ତିତର୍କ କଥାଠାରୁ ଦୂରେଇ ରୁହନ୍ତୁ, ନଚେତ୍ କୌଣସି ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ଭୁଲ ବୁଝାମଣା ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଅସଫଳତା ଲାଭ କରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଏହି ମନ୍ତ୍ରରେ ସୂର୍ଯ୍ୟ ନାରାୟଣଙ୍କୁ 7 ଅଞ୍ଜୁଳା ଜଳ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ସମ୍ପର୍କରେ। ଦେହ ମନ ସୁସ୍ଥ ରହିବ। ଉତ୍ତମ ଭୋଜନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଏପରିକି ନୂତନ ବସ୍ତ୍ର ଆଭୂଷଣ ପ୍ରାପ୍ତ ହୋଇପାରେ। କର୍ମମୟ ଜୀବନରେ ଆନନ୍ଦପ୍ରଦ ହେବ। ନୂତନ କର୍ମ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତ୍ୟେକଟି ଦିଗରେ ସିଦ୍ଧି ଲାଭ କରିବେ। ଧନ, ମାନ, ସମ୍ମାନ, ଯଶ, କୀର୍ତ୍ତିର ଅଧିକାରୀ ହେବେ। ବ୍ୟବସାୟ ବାଣିଜ୍ୟ କରୁଥିଲେ ଆଶାନୁରୂପ ଶୁଭ ଫଳ ଲାଭ କରିବେ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଅନୁଭବ କରିବେ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ବକେୟା ଅର୍ଥ ଲାଭ କରିବେ। କୌଣସି ଦୂର ସ୍ଥାନକୁ ଯାତ୍ରା କରି ଯାତ୍ରାରେ ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପାରାମାନଙ୍କୁ କିଛି କଳା ସୋରିଷ ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ସମ୍ପର୍କରେ। ଏ ସପ୍ତାହଟି ଆପଣଙ୍କର ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ହଠାତ୍ ଦେହ ମନ ଅସୁସ୍ଥ ହୋଇଯାଇପାରେ, ତେଣୁ ଖାଦ୍ୟ ପାନୀୟରେ ସଂଯମତା ରକ୍ଷା କରନ୍ତୁ। ପାରିବାରିକ ଜୀବନରେ ବିଶୃଙ୍ଖଳା ଦେଖାଦେବାର ସମ୍ଭାବନା ରହିଛି, ତେଣୁ ଯୁକ୍ତିତର୍କ କଥାଠାରୁ ଦୂରେଇ ରୁହନ୍ତୁ। ଜମି ଜମା ସମସ୍ୟାକୁ ନେଇ ଭାତୃବିବାଦ ଦେଖା ଦେଇପାରେ, କିନ୍ତୁ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଶୁଭ ଫଳ ଲାଭ କରିବେ। ଆୟ ଅଧିକ ରହିବ। ବ୍ୟବସାୟ ବାଣିଜ୍ୟ କରୁଥିଲେ ଉନ୍ନତି ଲାଭ କରିବେ। କର୍ମକ୍ଷେତ୍ରରେ ନୂତନ ପଦପଦବୀ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଦୂର ସ୍ଥାନକୁ ଯାତ୍ରା କରିବାକୁ ଥିଲେ ଯାତ୍ରାରେ ଶୁଭ ଫଳ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଶ୍ରୀ ବିଷ୍ଣୁଙ୍କ ପାଖରେ 7ଟି ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶି ସମ୍ପର୍କରେ। ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟେକଟି ଦିଗରେ ସଫଳତା ଲାଭ କରିବେ। ସାମାଜିକ ସ୍ତରରେ ଲୋକ ସମ୍ପର୍କ ବୃଦ୍ଧି ପାଇବ। କର୍ମ କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ପ୍ରଶଂସା ଭାଜନ ହେବେ। ଗୁପ୍ତ ଶତ୍ରୁମାନେ ପରାଜିତ ହେବେ। ଜମି ଜମା ସଂକ୍ରାନ୍ତୀୟ ଘଟଣାରେ ଆଶାନୁରୂପ ଲାଭବାନ ହେବେ। ଦେହ ମନ ସୁସ୍ଥ ରହିବ। ସାହିତ୍ୟ, କଳା, ସଙ୍ଗୀତ କ୍ଷେତ୍ରରୁ ପ୍ରଶଂସିତ ହେବେ। ବ୍ୟବସାୟ ବାଣିଜ୍ୟ କରୁଥିଲେ ପୂର୍ବ ଅପେକ୍ଷା ଆୟ ବୃଦ୍ଧି ଘଟିବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶି ସମ୍ପର୍କରେ। ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ। ଆର୍ଥିକ ଦିଗରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ମାନ, ସମ୍ମାନ, ଯଶ, ଗୌରବ ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟ କରୁଥିଲେ ଆଶାନୁରୂପ ଶୁଭ ଫଳ ଲାଭ କରିବେ, କିନ୍ତୁ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଟିକେ ଜଗି ରଖି ଚଳନ୍ତୁ। ମହିଳାମାନେ ସତର୍କତା ଅବଲମ୍ବନ କରନ୍ତୁ। ଯୁକ୍ତିତର୍କ କଥାଠାରୁ ଦୂରେଇ ରୁହନ୍ତୁ। ସାମାନ୍ୟ ଘଟଣାକୁ ନେଇ ବାଦ ବିବାଦ ଦେଖାଦେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଅମନୋଯୋଗୀ ହେବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶି ସମ୍ପର୍କରେ। ପାରିବାରିକ ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ମନାନ୍ତର ମତାନ୍ତର ଦେଖା ଦେଇପାରେ। ହଠାତ୍ ଶରୀର ଅସୁସ୍ଥ ହୋଇଯିବାର ସମ୍ଭାବନା ରହିଛି, ତେଣୁ ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ଦିଅନ୍ତୁ। ସନ୍ତାନ ସନ୍ତତିମାନଙ୍କର କାର୍ଯ୍ୟରେ କ୍ଷୁବ୍ଧ ହେବେ, କିନ୍ତୁ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଶୁଭ ଫଳ ଲାଭ କରିବେ। କର୍ମକ୍ଷେତ୍ରରେ ସାହାଯ୍ୟ, ସହଯୋଗ, ସହାନୁଭୂତି ପାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଏପରିକି ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି। ବ୍ୟବସାୟ ବାଣିଜ୍ୟ କରୁଥିଲେ ପୂର୍ବ ଅପେକ୍ଷା ଅଧିକ ଲାଭବାନ ହେବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ମା କାଳୀଙ୍କୁ ଦର୍ଶନ କରନ୍ତୁ। 7ଟି ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଏ ସପ୍ତାହଟି ଆପଣଙ୍କର ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଅର୍ଥ ହାନି, କାର୍ଯ୍ୟରେ ବ୍ୟାଘାତ ମନକୁ ବ୍ୟତିବ୍ୟସ୍ତ କରାଇବ। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ବିଶୃଙ୍ଖଳା ଦେଖା ଦେଇପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଯିବ, ତେଣୁ ଜଗି ରଖି କାର୍ଯ୍ୟ କରନ୍ତୁ। ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଶୁଭ ଫଳ ଲାଭ କରିବେ। କର୍ମକ୍ଷେତ୍ରରେ ନୂତନ ପଦପଦବୀ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କୌଣସି ଦର୍ଶନୀୟ ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ବ୍ୟବସାୟ ବାଣିଜ୍ୟ କରୁଥିଲେ ପୂର୍ବ ଅପେକ୍ଷା ଅଧିକ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ 5ଟି ତ୍ରିଶାଖା ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଗୁରୁ ଗୁରୁଜନ ମାନଙ୍କର ସ୍ନେହ ଆଶୀର୍ବାଦ ଲାଭ କରିବେ। ମାନ ସମ୍ମାନ, ଯଶ, ଗୌରବ, ପ୍ରତିଷ୍ଠାର ଅଧିକାରୀ ହେବେ। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। କୌଣସି ନୂତନ ବ୍ୟବସାୟ ଆରମ୍ଭ କରି ସେଥିରେ ସଫଳତା ଲାଭ କରିବେ। ଅସମ୍ପୂର୍ଣ୍ଣ ଥିବା କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରି ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଲାଭ କରିବେ। ବହୁଦିନରୁ ଅଟକି ରହିଥିବା କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବେ। ମହିଳାମାନେ ନିଜ ନିଜ କାର୍ଯ୍ୟ ପାଇଁ ପ୍ରଶଂସନୀୟ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ ଏବଂ ଘୃତଦୀପଟିଏ ଅର୍ପଣ କରନ୍ତୁ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କର ଏ ସପ୍ତାହର ରାଶିଫଳ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କୌଣସି ଜାତକ ଜନିତ ସମସ୍ୟା, ଯେପରି ଚାକିରି, ବିବାହ, ଦାମ୍ପତ୍ୟ ସମସ୍ୟା ଏବଂ ବାସ୍ତୁଜନିତ ସମସ୍ୟା ରହିଛି, ତାହାର ସମାଧାନ ଚାହୁଁଛନ୍ତି, ଆମକୁ ଯୋଗାଯୋଗ କରନ୍ତୁ। ଆମର ଠିକଣା ହେଉଛି ଜ୍ୟୋତିର୍ବିଦ doctor Tapaswini Mohapatra, plot number 2F 604, CDA sector 10, Cuttack. ଆମର ଫୋନ୍ ନମ୍ବରଟି ହେଉଛି 9437225434। ଏହି ନମ୍ବରଟି ମଧ୍ୟ ସ୍କ୍ରିନରେ ଦିଆଯାଇଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ପୁଣି ଦେଖା ହେବା ଆଗାମୀ ସପ୍ତାହର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମରେ। ଗ୍ରହମାନଙ୍କର ପ୍ରଭାବ ଜୀବନରେ ଦିଗ୍ଦର୍ଶନ ଦେଇଥାଏ, କିନ୍ତୁ ସଫଳତାର ଚାବିକାଠି ରହିଥାଏ ଆପଣଙ୍କର କର୍ମରେ। ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସୁ, ଏହା ହିଁ ମା ଚର୍ଚ୍ଚିକାଙ୍କ ପାଖରେ ମୋର କାମନା ରହୁଛି। ନମସ୍କାର।